ଦେଖନ୍ତୁ, ବହୁତ ଦିନ ହେଲାଣି ଆମେ ତ ବହୁତ ଅସୁବିଧାରେ ଚଳି ଚଳି ଆସିଥିଲୁ, ଆଉ ଯେହେତୁ ଆପଣ ଦେଖୁଥିବେ ମାସେ 4 ଦିନ ହେଇଗଲାଣି, ଆମକୁ ତ କିଛି ନ୍ୟାୟ ମିଳୁନି। ଓଲଟା ଆମର ଦୋକାନ, ମୋ ଦୋକାନରେ ମୁଁ ଯେଉଁ ଚଳୁଥିଲି ସେ ଦୋକାନ ବି ଏବେ ବନ୍ଦ ଅଛି, ଆଉ କେତେ ଦିନ ଏମିତି ବାହାରେ ଆମେ କିଣିକି ଖାଇବୁ, ଦେହ ବି ଅସୁସ୍ଥ ହେଉଛି। ନେକ୍ସଟ ଆପଣ ଦେଖୁଛନ୍ତି ମାନେ ମାନେ ବହୁତ ଖର୍ଚ୍ଚ ହୁଏ ମାନେ ହୋଟେଲରୁ କିଣିକି ଖାଇବାଟା, ଦେନ୍ ସେଥିପାଇଁ ଆମେ ଗୋଟେ ମୁଁ ଗୋଟେ ମା କହିଲେ କି କାହିଁକି ସବୁ ବହୁତ ଦିନ ହେଇଗଲାଣି ଆଉ ଚଳିବାଟା ପସିବୁଲ ହେଉନି, ଗ୍ୟାସ୍ ଗୋଟେ ନେଇକି ଆସିଲୁ, ଗ୍ୟାସ୍ ଦେନ୍ ପ୍ରମିଳା ମା କ'ଣ ସବୁ ମୋ ପାଇଁ ଆରେଞ୍ଜ କରିଛନ୍ତି, ଯେହେତୁ ମୋର ଚଳିବାର ଅବସ୍ଥା ବହୁତ ପ୍ରୋବ୍ଲେମ୍ ଅଛି ହେଲେ ତାଙ୍କେ ଯେମିତିକି ଚାଉଳ ଡାଲି ମସଲା ତେଲ ଜିରା ସୋରିଷ ଲୁଣ ସବୁ ପ୍ରକାରର ରୋଷେଇ କରିବା ପାଇଁ ଯେଉଁ ଆଇଟମ୍ସ ନିଡ଼୍ ହୁଏ ଇନଗ୍ରିଡ଼ିଏଣ୍ଟସ୍ ସବୁଯାକ ସାଙ୍ଗେ ହଳଦୀ ମରିଚଗୁଣ୍ଡ ସବୁ ଜିନିଷ ଆଣିକି ରଖିଛନ୍ତି। ଯେହେତୁ ପ୍ରମିଳା ମା ଆସିଲା ପରେ ମାନେ ମାନେ ଭାତ କି ଯେମିତି ମସଲା କମ୍ ଥିବା ଜିନିଷ ମାନେ କରିବେ, ବିକଜ୍ ଆଉ ମାନେ ଆଇଁଷ ଫାଇଁଷ ନ ହେଇକି ଜଷ୍ଟ ଭେଜ୍ ଆଇଟମ୍ସ ହିଁ ହେବ, ଯେହେତୁ ବହୁତ ମସଲା ମସଲି ଆମେ ମାନେ ରାତିରେ ବି ନିଦ ହୁଏ ନାହିଁ କି ଡାଇଜେଷ୍ଟ କରିବାଟା ବି ଇମ୍ପସିବୁଲ ହୁଏ, ବିକଜ୍ ଏଠି ଶୌଚାଳୟ ବି ନାହିଁ ଯେଉଁଟାକି ଆମକୁ ଟଏଲେଟ୍ସ ବାଥରୁମ୍ ଯିବାଟା ବି ପସିବୁଲ ବହୁତ କମ୍ ଅଛି, ତ ସେଇ ଯୋଗୁଁରୁ ଆମେ ବହୁତ କମ୍ ମସଲା ମସଲିରୁ ଯେଉଁ ମାନେ କରି ହଉ କି ମାନେ କରି ଯେଉଁ ଭଜା କି ଯାହା ବି ହଉ ମସଲା କମ୍ କରିକି ସେ ଜିନିଷ ବନେଇବୁ। ମାନେ ଏଇଟା ଦେଖନ୍ତୁ, ଏଇଟା କରିବା ପାଇଁ ନ୍ୟାୟ ଫିଟିବା ପାଇଁ ଏଇ ଜିନିଷ ଆମେ ନିଜେ ଚଳିବାଟା ଇମ୍ପସିବୁଲ ହେଉଛି ବୁଝୁଛନ୍ତି ନା, ଯେଉଁଟାକି ଆମେ ବାହାରୁ ଆମେ ତ ଫାଇନାନ୍ସିଆଲି ବହୁତ ପ୍ରୋବ୍ଲେମ୍ ଅଛି, ସବୁ ଯେ ସେଇ ପଇସା ଆମେ ନେଇକି ହୋଟେଲରେ ନେଇକି ଖର୍ଚ୍ଚ କରୁଛୁ, ଆଉ ଫିର୍ ବି ଆମକୁ ଦେହ ବି ଖରାପ ହେଉଛି, ଦେନ୍ ବହୁତ ମସଲା ମସଲି ଖାଇଲେ ବି ଆମେ ରାତିରେ ଡାଇଜେଷ୍ଟ ବି ହେଉନି, ପେଟ ଗୋଲମାଲ ବି ହେଉଛି, ଏ ଜିନିଷ ହେଉଛି ସେଥିଯୋଗୁଁରୁ 12 ପାଖାପାଖି ମାନେ ହୋଇଯାଏ, ବିକଜ୍ ମା ଆସିବେ 10:11 ବେଳେ, 10:11 ପରେ ରୋଷେଇ କରିବୁ ବୋଲି ଆମେ ଗୋଟେ ପ୍ଲାନ୍ କରୁଛୁ, ସିଏ ଆସିଲେ ବେଶୀ କିଛି ନାହିଁ, ଜଷ୍ଟ ଭାତ ଡାଲମା ହିଁ ଆଜି ବୋଧେ ମା କରିବେ ବୋଲି କହୁଥିଲେ, ଆଉ ଯେହେତୁ ସବୁ ଜିନିଷ ତ ଆଣିକି ରଖିଛନ୍ତି, ସିଏ ଆସିଲା ପରେ ହିଁ ଯାହା ମାନେ କେମିତି କ'ଣ କେଉଁଠି ରୋଷେଇ କରିବା କ'ଣ କରିବା ସିଏ ସବୁ ମାନେ କହିବେ। ନେକ୍ସଟ ଯେହେତୁ ପ୍ରୋବ୍ଲେମ୍ ହେଉଛି ନା, ଯେଉଁ ମାନେ ବର୍ଷା ଖରା ବର୍ଷା ବି ହେଇଯାଉଛି, ରୋଷେଇ କରିବା ପାଇଁ ବି ପ୍ଲେସ୍ ମାନେ ଫିକ୍ସ କରିପାରୁନୁ କେଉଁଠି କରିବୁ କ'ଣ କରିବୁ, ହଠାତ୍ ବର୍ଷା ହେଉଛି ହଠାତ୍ ଖରା ହେଇଯାଉଛି, ଯେହେତୁ ଆସିଲା ପରେ ହିଁ ମାଆ ଡିସାଇଡ଼୍ କରି କେଉଁ ପାଖରେ କରିବା କ'ଣ ନାହିଁ, ଯେହେତୁ ଯାହା ଯାହା କରିବା ପାଇଁ କହିଥିଲେ ସେ ଜିନିଷଟା ମୁଁ ଜଣେଇ ଦେଉଛି କି ଏଇ ଟାଇପ୍ ଅଫ୍ ଜିନିଷ ଆଜି ରୋଷେଇ ହେବ ବୋଲିକି।